9/9/2009 ଏହି ଦିନ ଥିଲା ପାରାଦୀପ ବନ୍ଦର ପାଇଁ ଏକ କଳଙ୍କିତ ଦିନ। ଏମ୍ଭି ବ୍ଲାକ୍ରୋଜ୍ ନାମକ ଏକ ଲୁହାପଥର ବୋଝେଇ ଜାହାଜ ପାରାଦୀପ ସମୁଦ୍ରକୂଳଠାରୁ 3 ନଟିକାଲ୍ ମାଇଲ୍ ଦୂରରେ ବୁଡ଼ିବା ଘଟଣାକୁ ଏହାରି ଭିତରେ 10 ବର୍ଷ ବିତିସାରିଛି। ଜାହାଜଟି ଏବେ ଅଦୃଶ୍ୟ ହୋଇଯାଇଥିବାରୁ ସେହି ବାଟ ଦେଇ ମାଛ ମାରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀମାନେ ବିପଦ ଆଶଙ୍କା କରୁଛନ୍ତି। ସେପଟେ 2018 ବ୍ଲାକ୍ରୋଜ୍ ବୁଡ଼ିବା ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ସିବିଆଇକୁ ହସ୍ତାନ୍ତର କରିଛି। ଖୁବ୍ ଶୀଘ୍ର ଜାହାଜକୁ ହଟା ନଗଲେ ଆଗାମୀ ଦିନରେ ଏହା ପାରାଦୀପ ବନ୍ଦର ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ସଙ୍କଟ ଆଣିବ ବୋଲି ପରିବେଶବିତ୍ କହିଛନ୍ତି। ବ୍ଲାକ୍ରୋଜ୍ ବୁଡ଼ିକୁ 10 ବର୍ଷ, ଦିନକୁ ଦିନ ବୁଡ଼ୁଛି ଜାହାଜ, ମତ୍ସ୍ୟଜୀବୀଙ୍କ ପାଇଁ ବଢ଼ୁଛି ବିପଦ। 2009 ସେପ୍ଟେମ୍ବର 9 ପାରାଦୀପ ବନ୍ଦର ନିକଟରେ ବୁଡ଼ି ଯାଇଥିଲା ଏମ୍ଭି ବ୍ଲାକ୍ରୋଜ୍ ନାମକ ଏକ ମାଲବାହୀ ଜାହାଜ। ପାରାଦୀପ ବନ୍ଦରରୁ ମଙ୍ଗୋଲିଆର ଏମ୍ଭି ବ୍ଲାକ୍ରୋଜ୍ ଜାହାଜ 24,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଯାଉଥିଲା। ହେଲେ ଆଙ୍କରେଜ୍ ଏରିଆରୁ ଯାଉଥିବା ବେଳେ ବର୍ଥଠାରୁ ମାତ୍ର 3 ନଟିକାଲ୍ ମାଇଲ୍ ଦୂରରେ ଗୋଟିଏ ପଟକୁ ଅଣେଇ ହୋଇ ବୁଡ଼ି ଯାଇଥିଲା। 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣ ଉଦ୍ଧାର ହୋଇଥିବା ବେଳେ ଜାହାଜ ଭିତରେ ଥିବା ଚିଫ୍ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଥିଲା। ଜାହାଜରେ ଲୁହାପଥର ଓ 975 ମେଟ୍ରିକ୍ ଟନ୍ ଇନ୍ଧନ ଗଚ୍ଛିତ ଥିଲା। ବନ୍ଦର କର୍ତ୍ତୃପକ୍ଷ ଏକ ବିଦେଶୀ ସଂସ୍ଥା ଦ୍ୱାରା ଜାହାଜରେ ଗଚ୍ଛିତ ଥିବା ତେଲଗୁଡ଼ିକୁ ବାହାର କରିଥିଲେ। ଏବେ ବି ଜାହାଜଟି ସେହିଠାରେ ପଡ଼ି ରହିବାରୁ ଦିନକୁ ଦିନ ଅଦୃଶ୍ୟ ହୋଇଯାଇଛି। ତେଣୁ ଅନେକ ସମୟରେ ଜାହାଜ ସହ ମତ୍ସ୍ୟଜୀବୀଙ୍କ ମାଛଧରା ବୋଟ୍ ମାଡ଼ ହେଉଛି, ତେଣୁ ଦୁର୍ଘଟଣାର ଆଶଙ୍କା ରହିଛି। ଆମର ଫିସିଂ ଯିବା ଆସିବା ରାସ୍ତାରେ ସେ ଜାହାଜଟା ବୁଡ଼ିଛି। ସେଠି କ'ଣ ହେଇଛି କି ଆମର ଯେଉଁ ବୋଟ୍ ହେଲେ କି ଟ୍ରଲର ହେଲେ କି ଯେଉଁ ବି ଭେସେଲ ଆମର ଫିସିଂ ପାଇଁ ଯାଉଛନ୍ତି, ଏମିତି ବାରମ୍ବାର ନୁହଁ, ଏମିତି ପାଖାପାଖି 20-30 ଥର ସେଠି ଆକ୍ସିଡେଣ୍ଟ ବି ହେଇଛି। ଜାହାଜ ହଉ କି ଆମର ଯେଉଁ ବୋଟ୍ ହଉ କି ଡଙ୍ଗା ହଉ, ସେଠି ବାଡ଼େଇ ବି ହେଇଯାଇଛନ୍ତି। ଆମେ ବାରମ୍ବାର ଡିମାଣ୍ଡ କଲା ପରେ ବି ପୋର୍ଟକୁ ଏଗେନ୍ଷ୍ଟରେ କି ଆମେ ଗୋଟେ ସେଠି ବୟାଁ ସିଷ୍ଟମ୍ କରିଦିଅ, ବୟାଁ ପକେଇଦିଅ, କି ଆଟଲିଷ୍ଟ ଆମେ ଜାଣିପାରିବା କି ଏଇ ଜାଗାରେ ସେ ଜାହାଜଟା ବୁଡ଼ିଥିଲା ବୋଲିକି। ତା ପାଇଁ ବି କିଛି ଷ୍ଟେପ୍ ଏବେ ଯାଏଁ ନିଆ ହେଇନାହିଁ ନା ଏବେ ଯାଏଁ କରା ହେଇନାହିଁ। ଏଥିରେ ତ ଟ୍ରଲର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ତ ଦେଖାଯାଉଥିଲା, ଏବେ ତ ସମ୍ପୂର୍ଣ୍ଣ ସେ ବୁଡ଼ିଗଲାଣି, ଯେଉଁଫଳରେ ବି ସେବାଟେ ଆମେ ଜାଣିପାରୁନୁ ଏଠି ଗୋଟେ କ'ଣ ବୁଡ଼ିଛି ବୋଲି। ସେଥିପାଇଁ ବି ଆମେ ପୋର୍ଟ ଚେୟାରମ୍ୟାନ୍ଙ୍କୁ ଭେଟିଥିଲୁ, ଚେୟାରମ୍ୟାନ୍ଙ୍କୁ ଦାବି ଜଣାଇଥିଲୁ, ଆମର କଲେକ୍ଟର ଦାବି ଜଣାଇଥିଲା, ସମ୍ମୁଖୀନ ହେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କୌଣସି ପଦକ୍ଷେପ ନିଆଯାଇନି। ଜାହାଜକୁ ପାରାଦୀପ ସମୁଦ୍ରରୁ ହଟାଇବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଅନେକ ଥର ଆଲୋଚନା ବି ହୋଇଛି, ହେଲେ କିଛି ଲାଭ ହୋଇନି। ସେପଟେ 2018 ପାରାଦୀପ ବନ୍ଦର ଟ୍ରଷ୍ଟ ବୋର୍ଡ ବୈଠକରେ 2 ଜଣ ଟ୍ରଷ୍ଟି ସିବିଆଇ ତଦନ୍ତ ପାଇଁ ଦାବି କରିବା ପରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ବ୍ଲାକ୍ରୋଜ୍ ବୁଡ଼ି ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜାହାଜକୁ ସମୁଦ୍ର ଭିତରୁ ହଟାଇବା ପାଇଁ 17.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏତେ ଟଙ୍କା କିଏ ଖର୍ଚ୍ଚ କରିବ ତାକୁ ନେଇ ଚିନ୍ତାରେ ବନ୍ଦର ଅଧ୍ୟକ୍ଷ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ଅଘଟଣ ଘଟିନାହିଁ ସମୁଦ୍ର ଭିତରେ, କୌଣସି ଜଳଜୀବୀ ମାନେ ଆମର ମତ୍ସ୍ୟଜୀବୀଙ୍କ ପାଇଁ ହେଉ ବା ପଣ୍ୟ କାରବାରରେ ନିୟୋଜିତ କୌଣସି ଜାହାଜ ନାବିକମାନଙ୍କ ପାଇଁ କୌଣସି ଅଘଟଣ ଘଟିନାହିଁ, ଆଗାମୀ ଦିନରେ ଯେ ନ ଘଟିବ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଜାହାଜ ବୁଡ଼ିଛି କିନ୍ତୁ ପାରାଦୀପ ନ ବୁଡ଼ୁ, ଏହି ବ୍ୟବସ୍ଥା ସ୍ଥାୟୀ ଭାବେ କରାଯାଉ ବୋଲି ମୋର ବ୍ୟକ୍ତିଗତ ମତ ରଖୁଛି। ଆମର ଆଉଟର୍ ହାର୍ବର୍ ବି ହେବାର, ଯେଉଁଟାକି ଆଜି ନୁହଁ 5 ବର୍ଷ ପରେ ସେଇ ପ୍ରୋଗ୍ରାମ୍ ଆସିବ। ସୋ ଏଇସବୁ କାରଣରୁ ଏଇଟା ଉଠିଯିବା, ଏଇ ଯେଉଁ ସାଲଭେଜିଂ ପ୍ରୋସେସ୍ଟା ହେବା ଜରୁରୀ। ଆଉ ଟୁ ଆଇଡେଣ୍ଟିଫାଇ କି ଫାଇନାଲି ଆ ପଇସା କିଏ ଦେବ, ଏ 17.5 କୋଟି ଟଙ୍କା ପଇସା ତ ଜଣେ କିଏ ଯିଏ ରେସ୍ପନ୍ସିବୁଲ ସେ ତ ସେ ପଇସା ଭାରତ ସରକାର ଯେଉଁଟା ଖର୍ଚ୍ଚ ହେଇଛି ସେଇଟା ଫାଇନାଲି ଫେରେଇବ। ସୋ ସେଇଥିପାଇଁକା ଏଇଟା ସିବିଆଇ ଇନକ୍ୱାରି ହେଇଛି। ସିବିଆଇ ବ୍ଲାକ୍ରୋଜ୍ ବୁଡ଼ି ଘଟଣାର ତଦନ୍ତ ଭାର ନେବାର 1 ବର୍ଷ ପୂରିଯାଇଥିଲେ ମଧ୍ୟ ଏଯାଏଁ କୌଣସି ତଥ୍ୟ ହାସଲ କରିପାରିନାହିଁ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।